ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୁଭ ଓ ଅଶୁଭ ସ୍ୱପ୍ନର ଗଭୀର ରହସ୍ୟ, ଯାହା ଜାଣିଲେ ଆପଣଙ୍କ ଜୀବନକୁ ଦେଖିବା ଦୃଷ୍ଟିକୋଣ ବଦଳିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସ୍ୱପ୍ନରେ ନିଜକୁ କାନ୍ଦୁଥିବା ଦେଖିଲେ ବାସ୍ତବ ଜୀବନରେ ମନର ଭାର ହାଲୁକା ହେବାର ସଂକେତ ମିଳେ। ନମ୍ବର 2, ସ୍ୱପ୍ନରେ ହସିବା ଦେଖିଲେ ଆସନ୍ତା ସମୟରେ ଖୁସି ଖବର ମିଳିବାର ଇଶାରା ହୁଏ। ନମ୍ବର 3, ସ୍ୱପ୍ନରେ ଯିବା ଦେଖିଲେ ଜୀବନରେ କୌଣସି ଭୟ ବା ଅସ୍ଥିରତା ଥିବାକୁ ଦର୍ଶାଏ। ନମ୍ବର 4, ସ୍ୱପ୍ନରେ ଉଡ଼ିବା ଦେଖିଲେ ମନର ସ୍ୱାଧୀନତା ଓ ବଡ଼ ସ୍ୱପ୍ନ ଦେଖିବାର ଚିହ୍ନ ମିଳେ। ନମ୍ବର 5, ସ୍ୱପ୍ନରେ ପାଣି ଦେଖିଲେ ମନର ଭାବନା ଓ ଆତ୍ମିକତା ଅବସ୍ଥାକୁ ସୂଚନା କରେ। ନମ୍ବର 6, ସ୍ୱପ୍ନରେ ସ୍ପଷ୍ଟ ପାଣି ଦେଖିଲେ ଜୀବନରେ ସୁଖ ଓ ସଫଳତା ଆସିବାର ଆଶା ଥାଏ। ନମ୍ବର 7, ମେଳା ପାଣି ଦେଖିଲେ ମନର ଦ୍ୱନ୍ଦ୍ୱ ଓ ଅସୁବିଧା ଥିବାରୁ ବୁଝାଏ। ନମ୍ବର 8, ସ୍ୱପ୍ନରେ ନିଜ ମୃତ୍ୟୁ ଦେଖିଲେ ପୁରୁଣା ଦୁଃଖ ଶେଷ ହୋଇ ନୂଆ ଆରମ୍ଭ ହେବାର ସଂକେତ ମିଳେ। ନମ୍ବର 9, ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖିଲେ ତାଙ୍କ ସହିତ ଜଡ଼ିତ ସ୍ମୃତି ବା ଅପୂର୍ଣ୍ଣ କଥାକୁ ଦର୍ଶାଏ। ନମ୍ବର 10, ସ୍ୱପ୍ନରେ ଅନ୍ଧାର ରାସ୍ତା ଦେଖିଲେ ଜୀବନରେ ସଠିକ୍ ଦିଗ ଖୋଲିବାର ସମୟ ଆସିଛି ବୋଲି ଜଣାଯାଏ। ନମ୍ବର 11, ସ୍ୱପ୍ନରେ ଆଲୋକିତ ରାସ୍ତା ଦେଖିଲେ ଭାଗ୍ୟ ଆପଣଙ୍କ ସହିତ ଅଛି ବୋଲି ଇଶାରା ମିଳେ। ନମ୍ବର 12, ସ୍ୱପ୍ନରେ ଟଙ୍କା ମିଳିଲେ ଆତ୍ମମୂଲ୍ୟ ବୃଦ୍ଧି ଓ ସୁଯୋଗ ଆସିବାକୁ ସୂଚିତ କରେ। ନମ୍ବର 13, ସ୍ୱପ୍ନରେ ଟଙ୍କା ହରାଇଲେ ଅନାବଶ୍ୟକ ଚିନ୍ତା ଓ ଭୟ ଥିବାର ବୁଝାଏ। ନମ୍ବର 14, ସ୍ୱପ୍ନରେ ଦୌଡ଼ିବାର ଦେଖିଲେ ଜୀବନର ଚାପ ଓ ତାରାତାରିକୁ ଦର୍ଶାଏ। ନମ୍ବର 15, ସ୍ୱପ୍ନରେ କାହାକୁ ଖୋଜୁଥିବାର ଦେଖିଲେ ମନରେ କିଛି ଅଭାବ ଅଛି ବୋଲି ଜଣାଏ। ନମ୍ବର 16, ସ୍ୱପ୍ନରେ ନିଜକୁ ହାରିଯାଇଥିବା ଦେଖିଲେ ନିଜ ଲକ୍ଷ୍ୟ ନେଇ ଦ୍ୱନ୍ଦ୍ୱ ରହିଥିବାର ଚିହ୍ନ। ନମ୍ବର 17, ସ୍ୱପ୍ନରେ ଘର ଭାଙ୍ଗୁଥିବା ଦେଖିଲେ ପାରିବାରିକ ଚିନ୍ତା ବା ପରିବର୍ତ୍ତନ ସୂଚନା ମିଳେ। ନମ୍ବର 18, ସ୍ୱପ୍ନରେ ନୂଆ ଘର ଦେଖିଲେ ଜୀବନରେ ନୂଆ ସୁଯୋଗ ଆସିବାର ସଂକେତ କରେ। ନମ୍ବର 19, ସ୍ୱପ୍ନରେ ଆଗୁନ ଦେଖିଲେ ମନର ରୋଷ ବା ଶକ୍ତ ଇଚ୍ଛାକୁ ପ୍ରକାଶ କରେ। ନମ୍ବର 20, ସ୍ୱପ୍ନରେ ଆଗକୁ ନିର୍ବାପିତ ହେଉଥିବା ଦେଖିଲେ ବିବାଦ ଶାନ୍ତ ହେବାର ସଂକେତ ମିଳେ। ନମ୍ବର 21, ସ୍ୱପ୍ନରେ ବର୍ଷା ଦେଖିଲେ ଦୁଃଖ ଶେଷ ହୋଇ ସୁଖ ଆସିବାର ଜଣାଏ। ନମ୍ବର 22, ସ୍ୱପ୍ନରେ ବିବାହ ଦେଖିଲେ ଜୀବନର ଦାୟିତ୍ୱ ବୃଦ୍ଧି ହେବାର ଚିହ୍ନ ମିଳେ। ନମ୍ବର 23, ସ୍ୱପ୍ନରେ ଶିଶୁ ଦେଖିଲେ ନୂଆ ଆରମ୍ଭ ଓ ପବିତ୍ର ଭାବନାକୁ ସୂଚିତ କରେ। ନମ୍ବର 24, ସ୍ୱପ୍ନରେ ରୋଗ ଦେଖିଲେ ମାନସିକ କ୍ଳାନ୍ତି ବା ଚାପ ଥିବାରୁ ଜଣାଏ। ନମ୍ବର 25, ସ୍ୱପ୍ନରେ ଡାକ୍ତର ଦେଖିଲେ ସମସ୍ୟାର ସମାଧାନ ନିକଟରେ ଅଛି ବୋଲି ଇଶାରା ମିଳେ। ନମ୍ବର 26, ସ୍ୱପ୍ନରେ ସାପ ଦେଖିଲେ ଲୁଚିଥିବା ଭୟ ବା ଶତ୍ରୁକୁ ସୂଚିତ କରେ। 27, ସ୍ୱପ୍ନରେ ସାପ କାମୁଡ଼ିଲେ ବିଶ୍ୱାସଘାତକର ସତର୍କ ସଂକେତ ମିଳେ। ନମ୍ବର 28, ସ୍ୱପ୍ନରେ ଗାଈ ଦେଖିଲେ ଶୁଭ ଭାଗ୍ୟ ଓ ଧନ ଲାଭର ସୂଚନା ମିଳେ। 30, ସ୍ୱପ୍ନରେ କୁକୁର ଦେଖିଲେ ମିତ୍ରତା ଓ ସୁରକ୍ଷାର ପ୍ରତୀକ ହୁଏ। ନମ୍ବର 30, ସ୍ୱପ୍ନରେ କୁକୁର ଭୁକୁଥିବାର ଦେଖିଲେ ସତର୍କ ରହିବାକୁ ଚେତାବନୀ ମିଳେ। ନମ୍ବର 31, ସ୍ୱପ୍ନରେ ହାତ ଭାଙ୍ଗିଯିବା ଦେଖିଲେ କାମରେ ବାଧା ଆସିବାର ଇଙ୍ଗିତ ମିଳେ। ନମ୍ବର 32, ସ୍ୱପ୍ନରେ ପାଦ ଭାଙ୍ଗିଯିବା ଦେଖିଲେ ଆଗକୁ ବଢ଼ିବାର ଭୟ ବା ଅସମର୍ଥତାକୁ ଦର୍ଶାଏ। ନମ୍ବର 33, ସ୍ୱପ୍ନରେ ଦାନ୍ତ ପଡ଼ିଯିବା ଦେଖିଲେ ଆତ୍ମବିଶ୍ୱାସ କମିବାର ଚିହ୍ନ ମିଳେ। ନମ୍ବର 34, ସ୍ୱପ୍ନରେ କେଶ କଟିଯିବା ଦେଖିଲେ ଜୀବନର ପରିବର୍ତ୍ତନ ଆସୁଥିବାର ଜଣାଯାଏ। ନମ୍ବର 35, ସ୍ୱପ୍ନରେ ଆଇନ ଦେଖିଲେ ନିଜକୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି ବୋଲି ସୂଚନା ମିଳେ। ନମ୍ବର 36, ସ୍ୱପ୍ନରେ ଅଜଣା ଲୋକ ଦେଖିଲେ ମନରେ ଲୁଚିଥିବା ଭାବନାକୁ ପ୍ରକାଶ କରେ। ନମ୍ବର 37, ସ୍ୱପ୍ନରେ ପୁରୁଣା ସାଙ୍ଗକୁ ଦେଖିଲେ ପୁରୁଣା ସ୍ମୃତି ପୁନଃ ଜାଗୃତ ହେବାର ଜଣାଏ। ନମ୍ବର 38, ସ୍ୱପ୍ନରେ ରକ୍ତ ଦେଖିଲେ ଭାବନାରେ ଗଭୀର ପ୍ରଭାବକୁ ସୂଚିତ କରେ। ନମ୍ବର 39, ସ୍ୱପ୍ନରେ ମନ୍ଦିର ଦେଖିଲେ ଆତ୍ମିକ ଶାନ୍ତି ଖୋଜିବାର ଚିହ୍ନ ମିଳେ। ନମ୍ବର 40, ସ୍ୱପ୍ନରେ ଭଗବାନଙ୍କୁ ଦେଖିଲେ ଆଶା ଓ ବିଶ୍ୱାସ ଶକ୍ତ ହେବାକୁ ଇଙ୍ଗିତ କରେ। ନମ୍ବର 41, ସ୍ୱପ୍ନରେ ପୂଜା କରୁଥିବା ଦେଖିଲେ ମନରେ ସକାରାତ୍ମକ ପରିବର୍ତ୍ତନ ଆସୁଛି ବୋଲି ଜଣାଏ। ନମ୍ବର 42, ସ୍ୱପ୍ନରେ ଭୋଜନ କରୁଥିବା ଦେଖିଲେ ମାନସିକ ସନ୍ତୁଷ୍ଟି ମିଳିବାର ସଂକେତ ମିଳେ। ନମ୍ବର 43, ସ୍ୱପ୍ନରେ ଖାଲି ପେଟ ଦେଖିଲେ ଭାବନାତ୍ମକ ଅଭାବ ଥିବାକୁ ବୁଝାଏ। ନମ୍ବର 44, ସ୍ୱପ୍ନରେ ଗଛ ଦେଖିଲେ ଜୀବନର ବୃଦ୍ଧି ଓ ସ୍ଥିରତାକୁ ସୂଚିତ କରେ। ନମ୍ବର 45, ସ୍ୱପ୍ନରେ ଫୁଲ ଫୁଟୁଥିବାର ଦେଖିଲେ ପ୍ରେମ ଓ ସୁଖର ସୁଖ ସମୟ ଆସୁଛି ବୋଲି ଜଣାଯାଏ। ନମ୍ବର 46। ସ୍ୱପ୍ନରେ ମରୁଭୂମି ଦେଖିଲେ ଜୀବନର ଶୂନ୍ୟତା ବା ଏକାକୀପଣକୁ ଦର୍ଶାଏ। 47, ସ୍ୱପ୍ନରେ ସମୁଦ୍ର ଦେଖିଲେ ଗଭୀର ଭାବନା ଓ ବଡ଼ ପରିବର୍ତ୍ତନ ସୂଚନା ମିଳେ। ନମ୍ବର 48, ସ୍ୱପ୍ନରେ ବୁଡ଼ୁଥିବାର ଦେଖିଲେ ତାପ ଓ ଭୟରୁ ବାହାରିବାକୁ ଆବଶ୍ୟକତା ରହିଛି ବୋଲି ଜଣାଏ। ନମ୍ବର 49, ସ୍ୱପ୍ନରେ ବଞ୍ଚିବା ଦେଖିଲେ ସମସ୍ୟାକୁ ଜୟ କରିବାର ଶକ୍ତି ଅଛି ବୋଲି ଇଶାରା ମିଳେ। ନମ୍ବର 50, ସ୍ୱପ୍ନ ଆସେ ମନର ଗଭୀରତାକୁ, ଏହା ବୁଝିପାରିଲେ ଜୀବନର ଅନେକ ରହସ୍ୟ ଖୋଲିଯାଏ। ବନ୍ଧୁମାନେ, ସ୍ୱପ୍ନ କେବଳ ଘୁମର ଖେଳ ନୁହେଁ, ଏହା ଆମ ମନ, କର୍ମ ଓ ଭବିଷ୍ୟତର ଏକ ଗୁପ୍ତ ସନ୍ଦେଶ। ଶୁଭ ସ୍ୱପ୍ନ ଆସିଲେ ଭୟ କରିବାର କିଛି ନାହିଁ। ସେଗୁଡ଼ିକ ଆଶା, ସଫଳତା ଓ ସକାରାତ୍ମକ ପରିବର୍ତ୍ତନ ସଂକେତ। ଅଶୁଭ ସ୍ୱପ୍ନ ଆସିଲେ ମଧ୍ୟ ଭୟ ପାଇବାର ଦରକାର ନୁହେଁ, କାରଣ ସେମାନେ ଆମକୁ ସତର୍କ କରନ୍ତି, ଭୁଲ ସୁଧାରିବାକୁ, ଜୀବନର ପଥ ବଦଳାଇବାକୁ ଶିଖାନ୍ତି। ସ୍ୱପ୍ନ ଅନ୍ଧବିଶ୍ୱାସ ଭାବେ ନୁହେଁ, ଜୀବନକୁ ବୁଝିବାର ଏକ ସଂକେତ ଭାବେ ଦେଖନ୍ତୁ। ଯଦି ଆପଣ ନିଜ ସ୍ୱପ୍ନକୁ ବୁଝିପାରିବେ, ତେବେ ନିଜ ଭାଗ୍ୟକୁ ମଧ୍ୟ ବଦଳାଇ ପାରିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁନର୍ବାର ଦେଖାହେବା ଆଉ ଗୋଟିଏ ନୂଆ ରହସ୍ୟମୟ ବିଷୟ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ଜୟ ଜଗନ୍ନାଥ।